ଆଜି ପିଆଜ ସାଇଁ ଆଉ ଟମାଟୋ ଗୋଟେ ବଢ଼ିଆ ଜିନିଷଟେ ବନେଇବା। ପିଆଜ ସାଇଁକୁ ମୁଁ ଭଲ ଭାବରେ 1 ଇଞ୍ଚ ଭଲ ଲେଖା ରଖିକି କାଟି ନେଇଛି। ସବୁତକ ପିଆଜ ସାଇଁ ଯେମିତି ଗୋଟେ ମୁଠାରେ ଧରିକି ସବୁତକ କାଟି ନେଇଛି। ଯେମିତି ଆମର ବିନ୍ସ ଭଜା ହେଲା ବେଳେ କଟା ହୁଏ, ସେଇଭଳିଆ କାଟି ନେଇଛି। ତାପରେ ତାକୁ ଧୋଇବା ପାଇଁ ଗୋଟେ ଜାଗାରେ ପାଣି ଦେଇକି ବତୁରେଇକି ରଖିଦେଇଛି। ତାପରେ ଟମାଟୋକୁ ଧୋଇକି ତାକୁ ଛୋଟ ଛୋଟ ଚୁନ ଚୁନ କରି କାଟିଛି। ଯେତେ ଚୁନ ଚୁନ କରି କାଟିବେ, ସେତେ ଭଲ। ତାହେଲେ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଆଉ ସବୁ ତକ କାଟି ସାରିଲା ପରେ କରେଇ ନେଇଛି, ତେଲ ଗରମ କରିନେଇଛି। ତା ଦେହରେ ଗୋଟେ ଲଙ୍କାକୁ ଦୁଇ ଫାଳ ପକାଇ ଦେଇଛି ଆଉ ଜିରାକୁ ତା ଦେହରେ ପକାଇ ଦେଇଛି। ତା ଦେହରେ ଆମର ଯେଉଁ ପିଆଜ ସାଇଁଥିଲା, ତାକୁ ଧୋଇକି ସିଧା କରେଇରେ ପକାଇ ଦେଇଛି। ତାକୁ ଦୁଇ ତିନି ଥର ନାଡ଼ି ନୁଡ଼େଇକି ତା ଦେହରେ ପକାଇଦେବା ସ୍ୱାଦ ମୁତାବକ ଲୁଣ ଆଉ ତା ଦେହରେ ଦେଇଦେବା କିଛିଟା ହଳଦୀ। ଏତିକି ମସଲା ଦରକାର, ଆଉ କିଛି ମସଲା ଦରକାର ନାହିଁ। ତା ଦେହକୁ ଢାଙ୍କି ଦେବା, ଯେମିତି ପାଣି ତକ ମରିଯିବ। ପାଣି ତକ ମରିଗଲା ପରେ ତା ଦେହରେ ଟମାଟୋକୁ ପକାଇଦେବା, ଯେଉଁ ଚୁନ ଚୁନକି କାଟିଥିଲୁ। ଟମାଟୋକୁ ଚାରି ପାଞ୍ଚ ଥର ଏମିତି ନଡ଼ା ନଡ଼ା କରିସାରିଲା ପରେ, ଟମାଟୋ ନରମ ହେଇଗଲା ପରେ, ଯେଉଁ ସୋରିଷ ବାଟଣ ରଖିଥିଲି, ତାକୁ ଦେଇଦେବା। ସୋରିଷ ବାଟଣ ଟିକେ ପାଣି ବି ମିଶାଇଦେବା ତାକୁ। ତାପରେ ଘୋଡ଼େଇ ଦେବା 10 ମିନିଟ୍। ଘୋଡ଼ିଲା ପରେ ରେଡ଼ି ହେଇଯିବ ଆମର ଟମାଟୋ ପିଆଜ ସାଇଁ ରାଇ। ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ରୁଟି ସହିତ ତ ବହୁତ ହି ଟେଷ୍ଟି ଲାଗେ। କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Bye bye.